ଚଳିତ ସାଧାରଣ ନିର୍ବାଚନରେ କନ୍ଧମାଳ ଜିଲ୍ଲାର ସଂରକ୍ଷିତ ଆସନଗୁଡ଼ିକରେ ଅଣ ଆଦିବାସୀ ପ୍ରାର୍ଥୀଙ୍କ ନାମ ଘୋଷଣାକୁ କନ୍ଧମାଳ ଜିଲ୍ଲାର କୁଇ ସମାଜ ପକ୍ଷରୁ ବିରୋଧ କରାଯାଇଛି। କୁଇ ସମାଜ ପକ୍ଷରୁ ଫୁଲବାଣୀ କୁଇ ସମାଜ ସେବା ସମିତି କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ କନ୍ଧମାଳ ଜିଲ୍ଲାରେ ସମସ୍ତ ବିଧାନସଭା ସିଟ୍ ସଂରକ୍ଷଣ ଥିବାବେଳେ ଫୁଲବାଣୀ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଅଣ ଆଦିବାସୀମାନଙ୍କୁ ବିଭିନ୍ନ ଦଳ ପ୍ରାର୍ଥୀ କରିଛନ୍ତି। ଫୁଲବାଣୀରେ କଂଗ୍ରେସ ପକ୍ଷରୁ କଟ୍ରିଗିଆ ପଞ୍ଚାୟତ ସରପଞ୍ଚ ପ୍ରତିଭା କହଁରକୁ ଦଳ ପ୍ରାର୍ଥୀ କରାଇଛି। ସେ ଅନ୍ୟ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ବିବାହ କରି ପ୍ରଥମେ ସରପଞ୍ଚ ପଦ ହାତେଇ ବର୍ତ୍ତମାନ ବିଧାୟକ ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ଅଭିଯୋଗ କରିଛି କୁଇ ସମାଜ। ସେହିପରି ବାଲିଗୁଡ଼ାରୁ କଂଗ୍ରେସ ପକ୍ଷରୁ ସୁରଦା ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ବିଜେପିରୁ କଳ୍ପନା କହଁରକୁ ପ୍ରାର୍ଥୀ କରାଯାଇଛି। ସୁରଦା ଜଣେ ଅଣ ଆଦିବାସୀ ହୋଇଥିବାବେଳେ ତାଙ୍କ ନାଁରେ ଜାତିଗତ ପ୍ରମାଣପତ୍ରକୁ ନେଇ ଆର୍ଡିସିଙ୍କ ପାଖରେ ମାମଲା ବିଚାରାଧୀନ ରହିଛି। କଳ୍ପନା ଅନ୍ୟ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି, ତେଣୁ ପୁଣି ଥରେ ବିଚାର କରି ପ୍ରକୃତ ଆଦିବାସୀ ଓ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଯଦି ଦଳଗୁଡ଼ିକ କୁଇ ସମାଜର ଏହି ଦାବି ଗ୍ରହଣ କରି ପ୍ରାର୍ଥୀ ପରିବର୍ତ୍ତନ ନ କରନ୍ତି ତେବେ କୁଇ ସମାଜସେବା ସମିତି ଆସନ୍ତା 16 ତାରିଖରେ କନ୍ଧମାଳ ବନ୍ଦ ପାଳନ କରିବ। ଏହା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ଜିଲ୍ଲା ସଭାପତିମାନଙ୍କର ସୁପାରିଶ ଅନୁସାରେ ପ୍ରାର୍ଥୀ ମନୋନୟନ କରାଯାଇଥିବା ଅଭିଯୋଗ କରି କୁଇ ସମାଜ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର କୁଶ ପୁତଳିକା ଦାହ କରିଛି। ସାମ୍ବାଦିକ ସମ୍ମିଳନୀରେ କୁଇ ସମାଜସେବା ସମିତି ଫୁଲବାଣୀ ସମ୍ପାଦକ ଅବନୀ କୁମାର କହଁର, ସହସମ୍ପାଦକ ଅଚ୍ୟୁତ ଜାନି, ନାରୀ ସଭାନେତ୍ରୀ ସୁଦାମିନୀ କହଁର, ନାରୀ ସମ୍ପାଦିକା ଗୀତାଞ୍ଜଳି କହଁର, ଫିରିଙ୍ଗିଆ ଶାଖା ସଭାପତି ମୁକୁନ୍ଦ କହଁର, କୁଇ ସମାଜସେବା ସମିତି କୋଷାଧ୍ୟକ୍ଷ ଭାବିନ୍ଦ୍ର କହଁର, ସଦସ୍ୟ ରମାକାନ୍ତ ମଲ୍ଲିକ, ଗୋଲକ ବିହାରୀ କହଁର, ସରିତା କହଁର ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାର ତିନିଟା ଯୋଉ ବିଧାନସଭା ସିଟ୍ ଅଛି, ସଂରକ୍ଷିତ ସିଟ୍ ଆଦିବାସୀମାନଙ୍କ ପାଇଁ, ଏଠି ସମ୍ପୂର୍ଣ୍ଣ ଭାବରେ ଅଣ ଆଦିବାସୀମାନେ ସେ ସିଟ୍କୁ ଅକ୍ତିଆର କରିବା ପାଇଁ ଲାଗିଛନ୍ତି। ଆମେ ଆସନ୍ତା 16 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛୁ, କୁଇ ସମାଜ ପକ୍ଷରୁ ଦେଇଛୁ, ସେ ବନ୍ଦ ଡାକରା ପୂର୍ବରୁ ଆମେ ଆଜି ଯେଉଁ ଦୁଇ ଦଳର ଯେଉଁ ପ୍ରମୁଖ ବିଜେପିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ତାଙ୍କର କୁଶ ପୁତଳକ ଦାହ କରାହବ। ଯେହେତୁ ବାଲିଗୁଡ଼ାରେ କ'ଣ ପ୍ରାର୍ଥୀ ନଥିଲା କି, କିନ୍ତୁ ସେଠି ଅଣ ଆଦିବାସୀମାନଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି। ସେହିପରି ଫୁଲବାଣୀ ବିଧାନସଭାର ଚନ୍ଦ୍ର ପରିଡ଼ା ପ୍ରାର୍ଥୀ ଚୟନରେ ଅନିୟମିତତା କରିଥିବାରୁ ଆମେ ତାଙ୍କର ମଧ୍ୟ ଆଜି କୁଶ ପୁତଳକୁ ଆମେ ଦାହ କରିବାକୁ ଚାହୁଁଛୁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରାର୍ଥୀର ପ୍ରତ୍ୟାହାର କରିନାହାନ୍ତି ଆଉ ଅଲଗା ପ୍ରାର୍ଥୀକୁ ଚୟନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଯୋଉ ଆନ୍ଦୋଳନ ରହିବ, ଏ ଦୁଇ ଜଣ ଦାୟୀ ରହିବେ ବୋଲିକି ଆମେ ଅନୁମାନ କରୁଛୁ। ତାର ଅର୍ଥ ଆଦିବାସୀମାନଙ୍କୁ ପାତରଅନ୍ତର କରାଯାଇଛି। ଆଦିବାସୀଙ୍କ ମାନଙ୍କ ପାଇଁ ଏଇ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଆସନ ସଂରକ୍ଷଣ ଅଛି, କିନ୍ତୁ ଅସଲି ଆଦିବାସୀକୁ ଟିକେଟ ନ ଦେଇ ପ୍ରଭାତୀ କହଁର ବୋଲି ଝିଅକୁ ଆଜି କଂଗ୍ରେସ ପାର୍ଟିର ପ୍ରାର୍ଥୀ କରାଯାଇଛି। ଆମେ ସାରା କୁଇ ସମାଜ, କନ୍ଧମାଳ କୁଇ ସମାଜ ତାକୁ ଘୋର ବିରୋଧ କରୁଛୁ। ଆମେ ଅପିଲ କରୁଛୁ ଯେ ଦଳୀୟ ସଭାପତି ମାନଙ୍କୁ ଏ ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ। ଦେଖିବାକୁ ଗଲେ ଫୁଲବାଣୀ ନିର୍ବାଚନ ମଣ୍ଡଳୀ କହ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ସେ ପ୍ରକାର ପାତର ଅନ୍ତର କରାଯାଇଛି। କଂଗ୍ରେସ ପାର୍ଟିର ସୁରଧା ପ୍ରଧାନ ଯିଏ, ସିଏ ହଉଛି ଆଦିବାସୀ ନୁହନ୍ତି, ସିଏ ଅଣ ଆଦିବାସୀ। ତାଙ୍କ ନାମରେ ରେଭିନ୍ୟୁ ଡିଭିଜନାଲ କମିଶନ ବରହମପୁରରେ କେସ୍ ରୁଜୁ ହେଇଛି, ଆଉ ଟ୍ରାଏଲରେ ଅଛି। ହଉଛି ଫୁଲବାଣୀ ବିଧାନସଭା କ୍ଷେତ୍ର, ତାର ଯେଉଁ ଆମର କଂଗ୍ରେସର ପ୍ରାର୍ଥିନୀ ଅଛନ୍ତି ପ୍ରତିଭା କହଁର, ସିଏ ଆମ ଆଦିବାସୀ ମାନେ କୁଇ ପରମ୍ପରାରୁ ବାହାରେ ସେ ବିବାହ କରିଛନ୍ତି, ଯଦ୍ୱାରା ସିଏ ଆମର କୁଇ ରୀତିନୀତି ଅନୁସାରେ ସେ ଆଦିବାସୀ ବୋଲି ଆମେ ବା ଆମେ କୁଇ କନ୍ଧ ବୋଲି ଆମେ ତାକୁ ମାନ୍ୟତା ଦେଉନୁ କି ଆମ ପ୍ରତିନିଧି ହିସାବରେ ସେମାନଙ୍କୁ ତାଙ୍କୁ ଆମେ ଦେଖିବାକୁ ଚାହୁଁ। ଆମ ପ୍ରତିନିଧି ଅସଲି କୁଇ ଲୋକ ହବା ଦରକାର, ଅସଲି କନ୍ଧ ଲୋକ ହବା ଦରକାର। ଦ୍ୱିତୀୟ ବାଲିଗୁଡ଼ା କଥା, ବାଲିଗୁଡ଼ା କଥା, ବାଲିଗୁଡ଼ାରେ ବି ଦେଖନ୍ତୁ ବିଜେପି ପ୍ରାର୍ଥିନୀ ଯୋଉ ଅଛନ୍ତି କଳ୍ପନା କହଁର, ସେ ବି ସେଇଭଳିଆ ବିବାହ କରିଛନ୍ତି ଗୋଟେ ଅଣ ଆଦିବାସୀକୁ, ଯୋଉଟାକି ଆମ କୁଇ ସମାଜ ଦ୍ୱାରା ବା କନ୍ଧ ସମାଜ ଦ୍ୱାରା କି କନ୍ଧ ସମ୍ପ୍ରଦାୟ ଦ୍ୱାରା ଗ୍ରହଣୀୟ ନୁହେଁ। ତାଙ୍କୁ ବି ଆମେ ପ୍ରାର୍ଥୀ ହିସାବରେ ଗ୍ରହଣ କରୁନୁ କି ଆମର ନେତ୍ରୀ ହିସାବରେ ତାଙ୍କୁ ଆମେ ଗ୍ରହଣ କରିବାକୁ ରାଜି ନୁହଁ କି ଆମ ପ୍ରତିନିଧି ହିସାବରେ ଆମେ ତାଙ୍କୁ ଗ୍ରହଣ କରିବା ନାହିଁ, ସେଇଟା ଆମେ ବିଜେପି ଦଳକୁ କହିବାକୁ ଚାହୁଁଛୁ।
तृतीय कांग्रेस दल तरफ जो होती सुरगा प्रधान संपूर्ण रूपे से अण आदिवासी बोली प्रमाण भी अच्छे से देखा गले जो आम आंचलिक लोक से जो रिपोर्ट आण आदिवासी टी अण आदिवासी है सी ओबीसी कैटेगरी ओबीसी कैटेगरी आसको भी सी भी आम आदिवासी प्रतिनिधित्व करने को जाती जाली प्रमाण पत्र नहीं जाली करी माने धोखा करके सी आम प्रतिनिधि हवाक जाऊँ तो यही को आम विरोध करूँ। कंधमाल रामबलराम दास रियो न्यूज़।